ଶୀତୁଆ ସନ୍ଧ୍ୟାର ଚା ହଉ କି ସକାଳ ଜଳଖିଆ ଏଇ ସୁଜି ଆଳୁର ପ୍ୟାକେଟଟା ଭାରି ଜମିବ। ଆପଣ ଥରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଛୁଆଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ସମସ୍ତଙ୍କୁ ତ ବହୁତ ପସନ୍ଦ ଆସିବ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ଯଦି ଏଇ ଜଳଖିଆଟା ବନେଇବେ ନା, ଆପଣ ସମୋସା ଖାଇବା ଭୁଲିଯିବେ। ସମୋସାର ପୁରା ଟେଷ୍ଟ। ଚାଲନ୍ତୁ ତାହେଲେ ରେସିପିଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ ମୁଁ କଢ଼େଇରେ ତେଲ ଗରମ କରିଛି, ତାପରେ ସେଥିରେ କିଛି ଜିରା ଫୁଟଣ କରିଦେଉଛି। ଜିରା ଫୁଟିଗଲା ପରେ ସେଥିରେ ମୁଁ 1.5 ଗିନା ପାଣି ଦେବି, ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ପାଣିଟା ଯେତେବେଳେ ଗୁନଗୁନା ହେଇ ଆସିବ ନା, ସେଥିରେ ମୁଁ ଯେଉଁ ଗିନାରେ 1.5 ଗିନା ପାଣି ନେଇଛି ସେଇ ଗିନାରେ 1 ଗିନା ସୁଜି ନେବି। ତାପରେ ମୁଁ ସୁଜିକୁ ଅଳ୍ପ ଅଳ୍ପ ଦେଇକି ଭଲସେ ମିକ୍ସ କରିନେବି। ଏଇଠି ଆପଣ ନା ଗ୍ୟାସର ଫ୍ଲେମ୍କୁ ସବୁବେଳେ ଲୋ ରଖିବେ, କାହିଁକି ନା ଯଦି ଲୋ ନ ରଖିକି ହାଇ କି ମିଡ଼ିୟମ୍ କରିଦେଲେ ସୁଜିଟା ଭଲସେ ଫୁଲିବନି। ସେଥିପାଇଁ ଆପଣ ସବୁବେଳେ ଗ୍ୟାସର ଫ୍ଲେମ୍କୁ ଲୋରେ ହିଁ ରଖିବେ, ଆଉ ତାକୁ ଛାଡ଼ିଦେବେନି। ସବୁବେଳେ ମିକ୍ସ କରୁଥିବେ, ବଢ଼ିଆ ସେ ମିକ୍ସ କରୁଥିବେ, କାହିଁକି ନା ନହେଲେ ଆମର ସୁଜିଟା ବିଣ୍ଡା ବିଣ୍ଡା ହେଇଯିବ। ତାପରେ ଆମେ ତାକୁ ଯେପର୍ଯ୍ୟନ୍ତ ସୁଜିରୁ ପାଣି ନ ଶୁଖିଛି ସେ ପର୍ଯ୍ୟନ୍ତ ଚଲାଉଥିବା। ତାକୁ ଆମେ ଗୋଟେ ଡୋ ଫର୍ମରେ ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ ମୋର ପାଣି ପୁରା ଶୁଖିଗଲାଣି। ଏଇଠି ମୋର ପରଫେକ୍ଟ ଗୋଟେ ଡୋ ରେଡ଼ି ହେଇଗଲାଣି। ଏବେ ୟାକୁ ମୁଁ ସାଇଡ଼ରେ ପ୍ଲେଟ୍ରେ କାଢ଼ିକି ରଖିଦେବି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଇଠୁ ପ୍ୟାକେଟ୍ ଭିତରେ ଦେବା ପାଇଁ ଆଳୁ ପୁର ପ୍ରସ୍ତୁତ କରିବି। ଏଇଠି ଦେଖନ୍ତୁ ତେଲ ନେଇଛି, ଏବେ ସେଥିରେ ହିଙ୍ଗୁ ଆଡ଼୍ କରିଦେଲି। ତାପରେ ଗୋଟା ଜିରା ଦେଇକି ଫୁଟଣ କରିଦେଲି। ତାପରେ ମୁଁ ଏଇଠି 3ଟି ଆଳୁ ରଖିଛି, ତାକୁ ଏବେ କ୍ରସ୍ କରିକି ଦେଇଦେବି। ଆପଣ ଚକଟିକି ଦେବେନି, ଏମିତି ପ୍ରଥମେ କ୍ରସ୍ କରିକି ଦେବେ। ତାପରେ ଆମେ ଏଇଠି ଗ୍ୟାସର ଫ୍ଲେମ୍କୁ ମଧ୍ୟ ଏଇଠି ମଧ୍ୟ ଲୋ ରଖିବା, ନହେଲେ ଦେଖନ୍ତୁ ତଳୁ କେମିତି ଲାଗିଯାଉଛି। ତାପରେ ତାକୁ ଭଲସେ ମିକ୍ସ କରିନେବା। ଏବେ ସେଥିରେ ସବୁ ମୁଁ ଗୁଣ୍ଡ ମସଲା ଆଡ଼୍ କରିବି। ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଟିକେ ଦେବି ଗରମ ମସଲା। ଆପଣ ଚାହିଁଲେ ଏଇଠି ବ୍ଲାକ୍ ପେପର କି ଆମଚୁର ପାଉଡ଼ର ମଧ୍ୟ ଆଡ଼୍ କରିବେ। ଏଇଟା ନା ପୁରା ବିନା ପିଆଜ ରସୁଣରେ ମୁଁ ବନଉଛି। ଆପଣ ଏଇଟା ଓଷା ବ୍ରତ ମାନଙ୍କରେ ମଧ୍ୟ ଖାଇପାରିବେ, ବହୁତ ହି ଟେଷ୍ଟି। ଏ ରେସିପିଟି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଆମେ ସବୁକୁ ବଢ଼ିଆ ସେ ମିକ୍ସ କରିନେବା। ଏଇଠି ଦେଖନ୍ତୁ ମୁଁ ଆଳୁ ଗୁଡ଼ାକୁ ଏବେ ଟିକେ ମ୍ୟାଶ୍ କରି ନେଇଛି। ମ୍ୟାଶ୍ ନ କଲେ ନା ଆମେ ଯେଉଁ ସୁଜିର ପ୍ୟାକେଟଟା ବନେଇବା ସେଇଟା ଭଲସେ ବନିବନି, ଫାଟିଯିବ। ଏଇଠି ଦେଖନ୍ତୁ ଆଳୁ ପୁରକୁ ମଧ୍ୟ ଥଣ୍ଡା ହେବା ପାଇଁ ଏବେ ଛାଡ଼ିଦେବା। ଏଇଠି ଦେଖନ୍ତୁ ଗୋଟେ ବାଉଲରେ ମୁଁ ନେଇଛି ଧଳା ରାଶି ଆଉ କଟା ଧନିଆ ପତ୍ର, ଲୁଣ ନେଇଛି, ଅଳ୍ପ ଅଳ୍ପ ପାଣି ଦେଇକି ବଢ଼ିଆ ଗୋଟେ ଘୋଳ ପ୍ରସ୍ତୁତ କରିଛି। ଏଇଠି ଦେଖନ୍ତୁ ସୁଜି ମୋର ଥଣ୍ଡା ହେଇଗଲାଣି। ଯେହେତୁ ଥଣ୍ଡା ହେଇଗଲାଣି ଏବେ ଆମେ ତାକୁ ପାଣି ହାତ ହେଇକି ବଢ଼ିଆ ସେ ମିକ୍ସ କରିନେବା। ଏଇଠି ଟାଣ ହେଇଯାଇଥିବ ମାନେ ତାକୁ ବଢ଼ିଆ ସେ ଚକଟି ନେବା, ପୁରା ନରମ କରିକି ଗୋଟେ ଡୋ ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ ମୋ ଡୋଟା ରେଡ଼ି ହେଇଯାଇଛି। ଏବେ ଆମେ ଚାଲନ୍ତୁ ସୁଜିର ପ୍ୟାକେଟ ବନେଇବା। ସେଥିପାଇଁ ମୁଁ ଗୋଟେ ବେଲଣା ଚାକି ନେଇଛି, ସେଥିରେ ଅଳ୍ପ ତେଲ ଚାରିଆଡ଼େ ସ୍ପ୍ରେଡ୍ କରି ନେଇଛି। ଆପଣ ଏଇଠି ଅଟା ଗୁଣ୍ଡ କି କୌଣସି ଗୁଣ୍ଡ ନେବେନି, ନହେଲେ ଟିକେ ଫାଟିପାରେ। ଏଇଠି ଦେଖନ୍ତୁ ମୁଁ ବଢ଼ିଆ ସେ ଗୋଟେ ଗୁଳା ନେଇଛି, ତାକୁ ପ୍ରଥମେ ଗୋଲ କରି ନେଇଛି। ଆଉ ଏବେ ଆମେ ତାକୁ ହାଲକା ହାତରେ ବେଲିବା, ଅଧିକ ପ୍ରେସର ଦେବେନି, ନହେଲେ ସେଇଟା ଫାଟିଯିବ। ସାଇଜ୍ର ଆପଣ ସାଇଡ଼୍ରେ ଯଦି ଫାଟୁଛି ଫାଟିବା ପାଇଁ ଦିଅନ୍ତୁ, ଚିନ୍ତା ନାହିଁ। ଆମେ ତାକୁ କାଟିକି ବଢ଼ିଆ ଗୋଟେ ସେପ୍ ଆଉ ସାଇଜ୍ ଦେଇଦେବା। ଏଇଠି ଦେଖନ୍ତୁ ମୁଁ ପୁରା ଭଲସେ ବେଲି ନେଇଛି। ଏବେ ଚାଲନ୍ତୁ ତାକୁ ମୁଁ ଗୋଟେ କାଟି ନେଉଛି ଚାରି ସାଇଡ଼୍ରୁ। କାଟି ନେଲେ ଚାରି ସାଇଡ଼୍ରୁ ଗୋଟେ ସେପ୍ଟା ବଢ଼ିଆ ଆସିବ। ଏଇଠି ଦେଖନ୍ତୁ ମୁଁ ସାଇଡ଼୍ରୁ ସବୁ ହଟେଇ ଦେବି। ଏବେ ମଝିରେ ଆମେ କୋଟ୍ ଲଗେଇବା। ଏପଟ ସାଇଡ଼୍ରୁ ଗୋଟେ ମଝିରେ କୋଟ୍ ଲଗେଇବା, ସେପଟ ସାଇଡ଼୍ରୁ ଗୋଟେ ମଝିରେ କୋଟ୍ ଲଗେଇବା। ଏଇଠି ଆମକୁ 4ଟି ମିଳିଯିବ। ଆପଣ ନା ଏଇ ରେସିପିଟା ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଠି ଦେଖନ୍ତୁ ମୁଁ ଯେଉଁ ଆଳୁ ପୁର ରଖିଥିଲି ତାକୁ ଏମିତି ଗୋଲା କରିକି ନେଇ ଆସିଛି। ଆପଣ ଆଗରୁ ଏମିତି ଆଳୁ ପୁରକୁ ଗୋଲ ଗୋଲ କରିକି ରଖିଥିବେ, ହେଲେ ଏବେ ଆପଣଙ୍କୁ କିଛି ଅସୁବିଧା ହେବନି। ଆପଣ ଜଷ୍ଟ ଆଣିକି ଥୋଇଦେବେ, ତାପରେ ଆପଣଙ୍କୁ ଆଉ ଯଦି ବନେଇଲା ବେଳେ ଗୋଲ କରିବେ ପୁଣି ବନେଇବେ, ବହୁତ ଟେନସନ୍। ଏଇଠି ଦେଖନ୍ତୁ ମୁଁ ହଡ଼ବଡ଼ିରେ ନେଇ ଆସିଲି, ଦେଖିବେ ମୋର ଏଇଟା ଫାଟି ଯାଇଛି। ଆପଣ ୟାକୁ ଆରାମସେ ଉଠେଇବେ। ଏଇ ଦେଖନ୍ତୁ ଫାଟି ଯାଉଛି।
ये तथापि मु बनै नहीं देखंतु एबे आपनको मु देखौछि ये देखंतु आराम से मु करिबी गोटे भी फाटिबनी केते सुंदर से बनी जीव देखंतु सबु पट कर्नर गोटे गोटे करके उठेबे प्रथमे तापरे साइड रो एमती आमे सील करि नेबा किछि भी बाहरिबनी बढ़िया से जोड़ी हे जीव देखंतु एटा देखंतु केते सुंदर हेची ना एटा देखंतु आपण याको बनेले ना समोसा भी भूली जिबे एठी देखंतु एठी मु मैदार घଳରେ गोटे गोटे को बुड़ेकी एबे ताकू आमे छाणी नेबा एठी देखंतु मु तेल को 30 रु 40% गरम करछि अधिक नुह आउ गैस रो फ्लेम को मीडियम रे रखिछि हाई करिबेनी कि तेल को अधिक गरम करि देबेनी नहले हमर जो जलखियाटा ना सेटा मुसमुसिया हबनी ये देखंतु सब गोटे गोटे करके एबे छाणी नेबी आउ हाँ जेहेतु मोर छोट कड़ईटा मुझे मोर 5टा जगह धरला आपड़ जदि बड़ कड़ई रे करछंती आपड़ अधिका करि परिबे एपट सेपट करिकी मीडियम फ्लेम रे बढ़िया से आमे फ्राई करि नेबा गोल्डन ब्राउन होबा पर्यंत भाजी नेबा ये देखंतु मोर सब रेडी जेछि केमती लागुछि मते कमेंट करके निश्चय जणैबे।